ଆଜି ବିଜୁବାବୁଙ୍କର ଜୀବନୀ ଉପରେ ଡକ୍ଟର ସୁଶାନ୍ତ ଦାସ ଜୀବନୀ ଲେଖିଛନ୍ତି ଏବଂ ବିଜୁବାବୁଙ୍କର ଜୀବନସାରା ଯାହା ଯାହା କରିଥିଲେ ଏବଂ ତାଙ୍କର ସାହସିକତା, ତାଙ୍କର ଦେଶପ୍ରେମିକତା, ଓଡ଼ିଶାର ପ୍ରଗତି, ବିଜୁବାବୁଙ୍କର ଯାହା ସ୍ୱପ୍ନ ଥିଲା, ଏସବୁ ବିଷୟରେ ଡକ୍ଟର ସୁଶାନ୍ତ ଦାସ ତାଙ୍କର ବିଜୁବାବୁଙ୍କର ବାୟୋଗ୍ରାଫି ଉପରେ ସବୁ ଲେଖିଛନ୍ତି। ଅତ୍ୟନ୍ତ ମାନେ ଭଲ ବହି ଏବଂ ପ୍ରଶଂସନୀୟ ବହି, ଏବଂ ଏଥିରୁ ବହୁତ କିଛି ଶିଖିବାର ଅଛି। ବିଜୁବାବୁ ଉତ୍କଳ ପ୍ରେରଣାଦାୟକ ଥିଲେ, ଓଡ଼ିଶାକୁ ଆଗେଇ ନେବାରେ ତାଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲେ, ଏବଂ ସେ ଥିଲେ ମାନେ ଓଡ଼ିଶାର ମୌଳମଣି। ତାଙ୍କର ଜୀବନୀ ପଢ଼ି ଅନେକ ସେମାନେ ଉତ୍ସାହିତ ହେବେ ଏବଂ ଆଗାମୀ ଦିନ ଆଗାମୀ ପିଢ଼ି ମଧ୍ୟ କାର୍ଯ୍ୟ କରିବା ପାଇଁ ସେମାନେ ସାହସ ପାଇବେ ଏବଂ ଉତ୍ସାହ ପାଇବେ। ସୁଶାନ୍ତ ଦାସ ଏଇ ଯେଉଁ ବିଜୁ ଦ ଲିଜେଣ୍ଡ ପୁସ୍ତକର ରଚୟିତା, ମୁଁ ବିଜୁବାବୁଙ୍କୁ ଭଲ ପାଏ ଏବଂ ବିଜୁବାବୁଙ୍କର ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ। ତେଣୁ ବିଜୁବାବୁଙ୍କୁ ଭଲ ପାଉଥିବା ମଣିଷଟେ ଆଜି ବିଜୁ ବାବୁ ଦ ଲିଜେଣ୍ଡ ପୁସ୍ତକ ବହିଟି ଲେଖିଛି। ମୋର ସବୁବେଳେ ଉଦ୍ଦେଶ୍ୟ ଯେ ବିଜୁବାବୁଙ୍କର ଆଦର୍ଶରେ ଆଜି ଓଡ଼ିଶା ଚାଲିଛି, ବିଜୁବାବୁଙ୍କ ଆଦର୍ଶରେ ଆଜି ଓଡ଼ିଶା ଚାଲିଛି। ଏବଂ ଆପଣ ଜାଣିଥିବେ ଯେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ଦୀର୍ଘ 23 ବର୍ଷ ଧରି ଓଡ଼ିଶାକୁ ଆଜି ଶାସନ କରୁଛନ୍ତି। ତେଣୁ ସେଇଭଳି ଗୋଟେ ସନ୍ତାନକୁ ଜନ୍ମ ଦେଇଥିବା ବାପା, ଯିଏକି 2 ଅକ୍ଷର ଆମେ କହୁ ପିତା 2, ମାତା 2 ଏବଂ ଗୁରୁ ବି 2, କିନ୍ତୁ ଏଇ ଯେଉଁ ପିତା ଏଇଭଳି ଜଣେ ପୁଅକୁ ତିଆରି କରିଛନ୍ତି, ଯିଏକି ନବୀନ ଓଡ଼ିଶା ତିଆରି କରୁଛନ୍ତି, ଯିଏକି ନୂତନ ଓଡ଼ିଶାର ସ୍ୱପ୍ନ ସବୁବେଳେ ଦେଖୁଛନ୍ତି। ତାଙ୍କର ପିତା ଯିଏ ହେଉଛନ୍ତି ସେଇ ବିଜୁବାବୁ, ଯାହାଙ୍କୁ ଆମେ ଆଦର୍ଶରେ ଛୋଟବେଳେ ଦେଖିଥିଲୁ, ସେଇ ଆଦର୍ଶକୁ ଦେଖିକରି ଆମେ ମଧ୍ୟ ବଢ଼ିଛୁ। ତେଣୁ ତାଙ୍କ ଉପରେ ମୋର ବହି ଲେଖିବା ପାଇଁ ଟିକିଏ ଇଚ୍ଛା ଜାଗ୍ରତ ହେଲା। ମୁଁ ଚାହୁଁଛି ଯେ ଆଗାମୀ ପିଢ଼ି ତାଙ୍କୁ ମନେ ରଖୁ ଏବଂ ଆଗାମୀ ପିଢ଼ି ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କ ଆଦର୍ଶରେ ମଧ୍ୟ ଅନୁପ୍ରାଣିତ ହେଉ। କାରଣ ହୁଏତ କିଏ ଜାଣିଛି ଯେ ବିଜୁବାବୁଙ୍କ ଭଳି ଅନେକ ଛାତ୍ରଛାତ୍ରୀ ସୃଷ୍ଟି ନହେବେ, କାରଣ ସେଇ ବହି ହିଁ ଆମକୁ ବଞ୍ଚେଇ ରଖିବ। ଏବଂ ସେଇଥିପାଇଁ ଆମେ ସମସ୍ତେ ଆଜି ଯୋଡ଼ି ହୋଇଛେ, ସମସ୍ତ ମିଡ଼ିଆ ଭାଇ ଯୋଡ଼ି ହୋଇଛେ, ଏବଂ ଆମେ ଦେଖୁଛେ ଗାଁ ଗହଳିଠାରୁ ଆରମ୍ଭ କରି ସମସ୍ତେ ଯେଉଁମାନେ ଆଜି ଆମ ଗହଣରେ ଅଛନ୍ତି, ସମସ୍ତେ ଆସିଛନ୍ତି ସେ ବିଜୁବାବୁଙ୍କୁ ଭଲ ପାଉଥିବା ମଣିଷମାନେ। ତେଣୁ ସେଥିପାଇଁ ବିଜୁବାବୁ ଦ ଲିଜେଣ୍ଡ ପୁସ୍ତକକୁ ମୁଁ ଲେଖିଥିବାରୁ ଏବଂ ବିଜୁବାବୁଙ୍କ ଉପରେ ମୁଁ ଯାହା ବି ଆଜି ପରିପ୍ରକାଶ କରୁଛି, ସମସ୍ତଙ୍କ ଓଡ଼ିଶାର ଜନସାଧାରଣଙ୍କୁ ତାକୁ ମୁଁ ଦେଉଛି। ବିଜୁବାବୁ କେବଳ ଓଡ଼ିଶାର ନୁହନ୍ତି, ସେ ଭୂମିପୁତ୍ର, ସେ ଓଡ଼ିଶାର, ସିଏ ମଧ୍ୟ ସୋଭିଏତର ଥିଲେ, ସେ ମଧ୍ୟ ଯାହାଙ୍କ ଦେହରେ ଯେଉଁ ଚାଲିଗଲେ 3 ଜାତିର ପତାକା ଲାଗିଥିଲା, ତେଣୁ ସେଇ ମହାନ ପୁରୁଷଙ୍କର ପୁସ୍ତକ ଆଜି ଉନ୍ମୋଚନ ହେଲା। ତେଣୁ ଯେଉଁମାନେ ଆମ ଗହଣରେ ଆଜି ଥିଲେ, ଡକ୍ଟର ପ୍ରସନ୍ନ ପାଟ୍ଟଣୀ ଥିଲେ, ଶ୍ରୀଯୁକ୍ତ ଗୋପବନ୍ଧୁ ମଲ୍ଲିକ ସାର୍ ଥିଲେ, ଡକ୍ଟର ଅରବିନ୍ଦ ଢାଲି ସାର୍ ଥିଲେ, ମନୋରଞ୍ଜନ ମହାପାତ୍ର ଥିଲେ, ଏବଂ ଅନ୍ୟାନ୍ୟ ବହୁତ ବିଜୁବାବୁଙ୍କୁ ଭଲ ପାଉଥିବା ମାନଗଣ୍ୟ ବ୍ୟକ୍ତିବିଶେଷ ଥିଲେ, ଯେଉଁମାନେ ବିଜୁବାବୁଙ୍କ ଉପରେ ମଧ୍ୟ ବକ୍ତବ୍ୟ କହିଲେ। ଏବଂ ଆଜି ଛୋଟ ଛୋଟ ପିଲାଙ୍କ ଭିତରେ ବିଜୁବାବୁଙ୍କ ଉପରେ ଡିବେଟ୍ କମ୍ପିଟିସନ୍ ହୋଇଥିଲା, ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା, ଏବଂ ପିଲାମାନଙ୍କ ଭିତରେ ମଧ୍ୟ ଏସ୍ଏ କମ୍ପିଟିସନ୍ ହୋଇଥିଲା ବିଜୁବାବୁ ଉପରେ, ତା ମଧ୍ୟ ପୁରସ୍କୃତ କରାଗଲା। ତେଣୁ ମୋର ଆଶା, ଏଇଭଳି ବିଜୁବାବୁଙ୍କ ଉପରେ ଯଦି ରଚନାତ୍ମକ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ କରାଯିବ, ତେଣୁ ଅନେକ ଛାତ୍ରଛାତ୍ରୀ ତା ବିଷୟରେ ଜାଣିବା ପାଇଁ ସୁଯୋଗ ପାଇବେ। ଖାଲି ବିଜୁବାବୁଙ୍କ ଉପରେ ଗୋଟେ ଆମେ ଯଦି ମିଟିଂଟେ କରିଦେବା, ଆଜି ଯେଉଁ ଟପିକ୍ରେ ରହିଥିଲା ଯେ ଓଡ଼ିଶା ନିର୍ମାଣରେ ବିଜୁବାବୁଙ୍କ ଅବଦାନ, ତାହା ଗୋଟେ ବହୁତ ବଡ଼ ଆଲୋଚନାର ବିଷୟ। ଏ ବିଷୟ କେବେ ଘଣ୍ଟେରେ ସରିବନି କି ଗୋଟେ ଦିନରେ ସରିବନି, ପ୍ରତ୍ୟେକ ଦିନେ ଆମେ ଦେଖୁଛେ ବିଜୁବାବୁ ଯାହା ସ୍ୱପ୍ନ ଦେଖିଲେ ତାଙ୍କ ପୁଅ ତାଙ୍କୁ ଶାସନ ମାଧ୍ୟମରେ ସ୍ୱପ୍ନକୁ ସାକାର କରିବାରେ ଚାଲୁଛନ୍ତି। ସେ ଗୋଟେ କଥା କହୁଥିଲେ, ମୁଁ ଯାହା ସ୍ୱପ୍ନ ଦେଖିଛି ତାକୁ ମୁଁ ଧୀରେ ଧୀରେ ମୁଁ ପାଳନ କରିକରି ଯିବି। ତେଣୁ ମୋତେ ଭାରି ଖୁସି ଲାଗୁଛି ଯେ ମୁଁ ବିଜୁବାବୁଙ୍କ ଉପରେ ଆଜି ଗୋଟେ ପୁସ୍ତକଟେ ଲେଖିପାରିଛି। କଥା ତା ଦେହରେ ଲେଖିଛି ଯେ ସିଏ ଗୋଟେ କଥା କହୁଥିଲେ ଯେ ଆଗାମୀ ପିଢ଼ିର ଯେଉଁ ଯୁବକ ବାହାରିବେ, ସେ ଯୁବକମାନେ କେମିତି ନିଯୁକ୍ତି ପାଇବେ, ଏବଂ ଆଗାମୀ ପିଢ଼ିର ଯୁବକ ଚାକିରି ପଛରେ ନ ଗୋଡ଼େଇକିରି କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ଏଇଟା ହେଉଛି ପୁସ୍ତକର ସବୁଠୁ ବଡ଼ ଜିନିଷ ମୁଁ ପରିପ୍ରକାଶ କରୁଛି। ଯେଉଁଟାକି ବିଜୁବାବୁ ସବୁବେଳେ କହୁଥିଲେ ଯେ ଆଜିର ଯୁବ ସମାଜ କ'ଣ କରୁଛି ନା, ଗୋଟେ ଡେଟଲ୍କୁ ଧରିକିରି ଡେଉଁଛି, କିନ୍ତୁ ସେତେବେଳେ କ'ଣ ଥିଲା ନା, ବିଜୁବାବୁ ଏରୋପ୍ଲେନ୍ରୁ ଡେଇଁ ପଡ଼ୁଥିଲେ, ତାଙ୍କ ମଧ୍ୟରେ ଭୟ ନଥିଲା। ତେଣୁ ମୁଁ ସବୁବେଳେ ଗୋଟେ କଥା କହୁଛି, ତୁମେ ଚାକିରି ପଛରେ ଦୌଡ଼ ନା, ତୁମେ ଚାକିରି ସୃଷ୍ଟି କର ଏବଂ ଲୋକଙ୍କୁ କେମିତି ଚାକିରି ଦେବ, ଏବଂ ତୁମ ମାଧ୍ୟମରେ କେମିତି ଓଡ଼ିଶାର ପୂର୍ଣ୍ଣ ମାତ୍ରାରେ ଆଗକୁ ବଢ଼ିବ। ଏବଂ ସ୍ୱପ୍ନର ଓଡ଼ିଶା କେବଳ ନବୀନ ବାବୁ ଚାହିଁଲେ ହେବନି ବା ବିଜୁବାବୁ ଚାହିଁଲେ ହେବନି, ଯଦି ପ୍ରତ୍ୟେକ ଯୁବ ସମାଜ ଚାହିଁବେ ତାହେଲେ ପରିବର୍ତ୍ତନ ହୋଇପାରିବ। କାରଣ ପରିବର୍ତ୍ତନ ଗୋଟିଏ ସମୟରେ ହୁଏନି, ଗୋଟେ ଇଂରାଜୀରେ ପ୍ରୋଭର୍ବ ଅଛି, ଡୋଣ୍ଟ ଚେଞ୍ଜ ଦ ଚେଞ୍ଜ, ଚେଞ୍ଜ ବିଫୋର୍ ଦ ଚେଞ୍ଜ ଇଜ୍ ଦ ସିକ୍ରେଟ୍ ଅଫ୍ ସକ୍ସେସ୍। ତେଣୁ ଯିଏ ପରିବର୍ତ୍ତନ ଚାହୁଁଛି ସେ ନିଜେ ଆଗ ପରିବର୍ତ୍ତନ ହେବା ଦରକାର। ଧନ୍ୟବାଦ।